ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଦେଖନ୍ତୁ ପୁରା ଭାରତ ପୁରା ହିନ୍ଦୁସ୍ତାନ ଯେଉଁ ଅପେକ୍ଷାରେ ଥିଲା ଆମେ କହିପାରିବା ଫେବୃଆରୀ ୱାକ୍ ଏକ ପାଇଁ କେଉଁଠି ନା କେଉଁଠି ସେ ସ୍ୱପ୍ନ ସମସ୍ତଙ୍କର ସାକାର ହେବାକୁ ଯାଉନାହିଁ କାରଣ ଆଜି ଯେଉଁ ପ୍ରକାର ଟସଲ ଭିତରେ ଚାଲିଛି ପୁରା ଦିଲ୍ଲୀରେ ତ କେବେ ବି ଏପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଏବେ 4:45 ମୁଁ ଏ ରେକର୍ଡିଂ କରୁଛି ଭିଡ଼ିଓ ଠିକ୍ ଅଛି 4:45 ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ଡିସିସନ୍ ଆସି ନାହିଁ କି କାଲି ପଜିଟିଭ୍ ଜିନିଷ ହେବ ବୋଲି ୟେସ୍ ତା ଭିତରୁ ତ 3 ଜଣଙ୍କର ହିଁ ମାନେ ମର୍ସି ପିଟିସନ୍ ଏପର୍ଯ୍ୟନ୍ତ ବି କ୍ଲିୟର୍ ନାହିଁ ଆମେ ଦେଖିବା ବେଳେ ଦୟାକ୍ଷମାନେ ସେଇଟା ବି କ୍ଲିୟର୍ ନାହିଁ ଓକେ ତ ଯେହେତୁ 3 ଜଣଙ୍କର କ୍ଲିୟର୍ ନାହିଁ ଆଜି ରାତି ସୁଦ୍ଧା କ୍ଲିୟର୍ କରିକି ବାକି 10:11 ସୁଦ୍ଧା କମ୍ପ୍ଲିଟ୍ କରିକି କାଲି ସକାଳୁ ପ୍ରୋସେସ୍ କରିବା ଆଇ ଥିଙ୍କ୍ ଇଟ୍ସ ଦ ଡିଫିକଲ୍ଟ ହେଇପଡ଼ିବ ଓକେ ବଜେଟ୍ ସେସନ୍ ବି ଷ୍ଟାର୍ଟ ହେଇଛି ହଁ ତ ସବୁ ପ୍ରକାର ଜିନିଷ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଲାଗୁ ହିଁ ନାହିଁ ଏପର୍ଯ୍ୟନ୍ତ ଯେଉଁ 4:50 କଥା ମୁଁ କହୁଛି ଏବେ ଠିକ୍ ଅଛି ତ ଆଇ ଥିଙ୍କ୍ ମୁଁ ନେକ୍ସଟ ଭିଡ଼ିଓ ଆପରେ ଗୋଟେ ଆଣିବି ସେ ରାତି 8:09 ବେଳକୁ ଡେଫିନେଟଲି ତ ତାର ବାକି 100% କ'ଣ ପଟିଆଲା କୋର୍ଟରେ ରହିଲା ତ ଦିଲ୍ଲୀର କଥା କହୁଛି ତ ଡାଇରେକ୍ଟ କ'ଣ ତାଙ୍କର ଅର୍ଡ଼ର ରହିଲା ଫାଇନାଲ କାଲି କଥା ତ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି ବଟ୍ ଏପର୍ଯ୍ୟନ୍ତ ଯେତେ ଦୂର ଆମକୁ କାହିଁକିନା ଦେଖନ୍ତୁ ମନେକର ଏବେ କିଛି ବି କୋର୍ଟ ଅର୍ଡ଼ର ଦେବ ରାତି 10:11 ବେଳେ ବାକି ଜିନିଷ ପ୍ରୋସେସିଂ ହେବ ତ ଇଟ୍ସ ନଟ୍ ଇଜି କାଲି ସକାଳ ସୁଦ୍ଧା ସବୁ ଜିନିଷ ହେଇପାରିବ ତ ସବୁ ଜିନିଷକୁ ଯଦି ଆମେ ଭାବିକି ଚାଲିବା ତ ନା କହିବାଟା ହିଁ ଠିକ୍ ରହିବ କାଲି ସକାଳୁ 6 ପାଇଁ ବଟ୍ ୟେସ୍ କୋର୍ଟ ବାକି ଜିନିଷ ସବୁ ଯଦି ପ୍ରୋସିଜର ଏକଦମ ବହୁତ ବଢ଼ିଆ ରହେ କାମ ସବୁଆଡ଼ୁ ଠିକ୍ଠାକ୍ ଭାବରେ ହେଇଯାଏ ତେବେ କେଉଁଠି ନା କେଉଁଠି କାଲି ହେଇଯାଇପାରେ ବଟ୍ ନିଶ୍ଚିତ ମୁଁ ସେଇଥିପାଇଁ କହୁଛି ତ ଏ ଜିନିଷ କନଫର୍ମ ନୁହେଁ ଏପର୍ଯ୍ୟନ୍ତ ବି କାହିଁକିନା କୋର୍ଟରୁ କୌଣସି ପ୍ରକାର ଅର୍ଡ଼ର ଯେହେତୁ ଆସିନାହିଁ ତ ହଁ କି ନା କିଛି ବି ସେ କହିନାହାନ୍ତି ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ତ ସେଇକି ତାକେ ଭରସା କରି କୁହାହେଉଛି କେବେ ଏତେ ଜଲ୍ଦି ଏସବୁ ଜିନିଷ ହେଇପାରିବ ନାହିଁ ଯାହା ହେଲେ ସମୟ ଲାଗିବ ସେଥିରେ କାହିଁକିନା ବହୁତ ଡକ୍ୟୁମେଣ୍ଟେସନ୍ ଥାଏ ବହୁତ ପ୍ରକାର ଫର୍ମାଲିଟି ଥାଏ ସେସବୁ ଜିନିଷକୁ ଫୁଲଫିଲ୍ କରିକି ବାକି ଲାଷ୍ଟ କାମ ହେଲା ପର୍ଯ୍ୟନ୍ତ ଏସି ଟାଇମ୍ ଲାଗିଯିବ ତ ଦେଖିବା କ'ଣ ହେଉଛି ମୁଁ ଆଣିବି ଆପରେ ଗୋଟେ ଭିଡ଼ିଓ ତ ସେଇ ଭିଡ଼ିଓରେ ମୁଁ ନିଶ୍ଚିତ ଚେଷ୍ଟା କରିବି କି ଆପଣଙ୍କୁ ଯେଉଁ କ୍ଲାରିଟି ଦେବା ପାଇଁ 6 ହେବ କି ନୁହଁ ତ ଆପଣଙ୍କ କ'ଣ ଚାହୁଁଛନ୍ତି ସେଥିରେ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଠିକ୍ ଅଛି ରଖୁଛି ନମସ୍କାର।